ଆଜି ଆମର ଦଲିତ ମୋର୍ଚ୍ଚା ତରଫ ନୂଆପଡ଼ା ଜିଲ୍ଲା ତରଫରୁ ଯେନ୍ କେନ୍ଦ୍ରାପଡ଼ା ଇସ୍ୟୁ ଯେନ୍ଟା ହେଇଛେ ଗୋଟେ ପରିବାରକେ ମରଣସ୍ତରରେ ଆକ୍ରମଣ କରି ଏଫଆଇଆର୍ ଦେଲା ପର୍ଯ୍ୟନ୍ତ ବି ଆଜି ତାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍ ସେଥିର୍ ପ୍ରତି ଆର୍ ଜଗତସିଂହର ଯେନ୍ ମାଆ ମାନେ NRGS କାମ ଉପରେ ଅନଶନ କରିଥିଲେ ସେ ଉପରେ ବି ଆଜି ମେମୋରାଣ୍ଡମ୍ ଦିଆଯାଇଛି ଆର୍ ମାଆ ମାନକେ ବିଜୁ ଜନତା ଦଳର କର୍ମୀମାନେ ନେତାମାନେ ବିଧାୟକମାନେ ସେମାନଙ୍କ ବହୁତ ଆଗରେ ମାର୍ ଗୋଡ଼ କୁଡ଼ିକିରି ବାବା ସାହେବ ଆମ୍ବେଦକରର ଫଟୋକୁ ଗୋଡ଼ରେ ଚଟକି କରି ଚିରି ଚୁରା ଦେଇକରି ପୁରା ଫିଙ୍କି ଦେଇଛନ୍। ଆଗାମୀ ଦିନରେ ଯଦି ଶାସକ ଦଳ ବିଜେଡ଼ି ସରକାର ଯଦି ତାର ଯଦି ପଦକ୍ଷେପ ଯଦି ନେଇ ନିଅନ୍ ତାହେଲେ ଆମେ ଆଗାମୀ ଦିନରେ ବିକ୍ଷୋଭ ଆନ୍ଦୋଳନ କରମୁଁ।